ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ଲଘୁଚାପ ସମ୍ପର୍କିତ। ସକ୍ରିୟ ରହିଛି ଲଘୁଚାପ। 7 ଦିନ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ତେବେ ଜାଣିବା ଲଘୁଚାପର ସ୍ଥିତି କିଭଳି ଭାବରେ ଅଛି ଏବଂ ଆମେ ଦେଖୁଛେ ଅକ୍ଟୋବର ମାସରେ ଯେଉଁ ଲଘୁଚାପ ସୃଷ୍ଟି ହୁଏ, ତାହା ବାତ୍ୟାର ରୂପ ନିଏ। ତେବେ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ପଛକୁ ପଛ ଗୋଟାଏ ଲଘୁଚାପ ପରେ ଆଉ ଗୋଟାଏ ଲଘୁଚାପ ଆସୁଛି, ତାହା ବାତ୍ୟାର ରୂପ ନେବ କି ନାହିଁ, ଏ ସମ୍ପର୍କରେ ପାଣିପାଗ ବିଜ୍ଞାନୀମାନେ କ'ଣ ଆକଳନ କରିଛନ୍ତି, ଜାଣିବା। ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନରେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ଲଘୁଚାପ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଉତ୍ତର ବଙ୍ଗୋପସାଗରରେ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଆଗାମୀ 7 ଦିନ ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କାଁ ଭାଁ ସ୍ଥାନରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ତାରିଖ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 7 ଦିନ ଯାଏ ବର୍ଷାର ବିଶେଷ ପ୍ରଭାବ ନଥିବା ବେଳେ 10 ତାରିଖ ପରେ ବର୍ଷା ବଢ଼ିବାର ସମ୍ଭାବନା ରହିଥିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହ ମୌସୁମୀ ଅପସାରଣ ବିଳମ୍ବ ହେଉଥିବାରୁ ଆର୍ଦ୍ରତାର ପରିମାଣ ବଢ଼ିବାରେ ଲାଗିଛି। ଫଳରେ ପ୍ରବଳ ଗରମ ସହ ଗୁଳୁଗୁଳି ହେଉଛି। ସମ୍ପୂର୍ଣ୍ଣ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ହିଁ ରାଜ୍ୟରେ ଗୁଳୁଗୁଳି କମିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 12 ତାରିଖ କିମ୍ବା 13 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଅଧିକ ଶକ୍ତିଶାଳୀ ହେବ। ମାତ୍ର କେତେ ଲଘୁଚାପଟି ଶକ୍ତିଶାଳୀ ହେବ ବା ଘନୀଭୂତ ହେବ ଓ କେଉଁ ଆଡ଼କୁ ଗତି କରିବ, ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଲଘୁଚାପ ସୃଷ୍ଟି ହୋଇ ଘନୀଭୂତ ହେବାର ଆଶା ବହୁତ ଅଧିକ, ଏନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଗୁରୁବାର ଜାରି ହୋଇଥିବା ବୁଲେଟିନ୍ ଅନୁସାରେ ଏହା କୁହାଯାଇଅଛି। ଆଇଏମ୍ଡିର ଏହି ଆକଳନ ପରେ ସମ୍ଭାବ୍ୟ ଲଘୁଚାପ ଓ ଏହାର ତୀବ୍ରତାକୁ ନେଇ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଜାରି ରହିଛି। ଆଉ ଅଳ୍ପ ଦିନ ମଧ୍ୟରେ ଓଡ଼ିଶାରୁ ମଧ୍ୟ ମୌସୁମୀ ଅପସାରଣ ହୋଇଯିବାର ସମ୍ଭାବନା ରହିଛି। ଏବେ ଓଡ଼ିଶାରେ କୁହୁଡ଼ି ସହିତ ପ୍ରବଳ କାକର ପଡ଼ୁଥିବାରୁ ଏହା ମୌସୁମୀ ଅପସାରଣର ଆଭାସ ଭାବେ ଜଣାପଡ଼ୁଛି। ମୌସୁମୀ ଅପସାରଣ ପରେ ଯେଉଁ ସବୁ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୁଏ, ତାହା ଅଧିକ ଶକ୍ତିଶାଳୀ ହୋଇଥାଏ। ତେଣୁ ପ୍ରତ୍ୟେକଟି ଲଘୁଚାପ ଉପରେ ଆଇଏମ୍ଡି ସମେତ ଅନ୍ୟ ଆକଳନକାରୀ ସଂସ୍ଥାମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ସେଥିପାଇଁ ସମ୍ଭାବ୍ୟ ଲଘୁଚାପ ପ୍ରତି ମଧ୍ୟ ସମସ୍ତଙ୍କର ଦୃଷ୍ଟି ରହିଥିବା ଜଣାପଡ଼ିଛି। ଅନ୍ୟପଟେ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ସ୍ଥିତି ଓ ପାଣିପାଗ ଜନିତ କାରକଗୁଡ଼ିକ ସମୁଦ୍ରକୁ ଅଶାନ୍ତ କରିବାରେ ଲାଗିଛି। ଏଠାରେ ସମୁଦ୍ରର ତାପମାତ୍ରା 28ରୁ 32 ଡିଗ୍ରୀ ସେଲସିୟସ୍ ରହିଅଛି। 26.5 ଡିଗ୍ରୀରୁ ତାପମାତ୍ରା ଅଧିକ ରହିଲେ ଲଘୁଚାପକୁ ଅଧିକ ଘନୀଭୂତ କରାଇବାରେ ସହାୟକ ହୋଇଥାଏ। ତେଣୁ ସମ୍ଭାବ୍ୟ ଲଘୁଚାପକୁ ଘନୀଭୂତ କରାଇବାରେ ସାମୁଦ୍ରିକ ତାପମାତ୍ରା ବୃଦ୍ଧି ଏକ ବଳିଷ୍ଠ କାରଣ ସୃଷ୍ଟି କରିଛି। ଅକ୍ଟୋବର 1ରୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ମୌସୁମୀ ପରବର୍ତ୍ତୀକାଳୀନ ବାତ୍ୟା ଋତୁ ଭାବେ ଗଣନା କରାଯାଏ। ଏହି ସମୟ ମଧ୍ୟରେ ଯେଉଁ ଲଘୁଚାପ ସୃଷ୍ଟି ହୁଏ, ତାହା ନିଶ୍ଚିତ ରୂପେ ବାତ୍ୟାର ରୂପ ନିଏ। ପୂର୍ବରୁ ଅନେକ ବାତ୍ୟା ଓଡ଼ିଶା ସାମ୍ନା କରିଛି, ଯାହାକି ଅକ୍ଟୋବର ମାସରେ ସଂଗଠିତ ହୋଇଥିଲା। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।